हेलो भाई मैंने गुड इवनिंग एंड जय जगन्नाथ केनता अଛ ସବୁ ଭାବୁଛ ସବୁ ଭଲ ଥିବ ଆଉ ଏଟା ଟାଇମ୍ ହେଇଗଲା ନା 4:35 ଆଉ ଏଟା ଆମେ ବାହାରିଛୁ ଏଟା ଆମର ସ୍କୁଟିରେ ଯିମା ଆରୁ ଏଟା ଆମେ କେନ୍ ମନ୍ଦିର ଯାଉଛୁ ମୁଇଁ ଆପଣକେ ହେନ ପହଞ୍ଚି କରି ଏକା ଜଣାବି ଆଉ ଫାଇନାଲି ଆମେ ଏଟା ଜୁନାଗଡ଼ ଶନି ମନ୍ଦିର ପହଞ୍ଚି ଗଲୁ ନା ମୁଇଁ ଆପଣ ମାନକେ ଇନର ସିନେମାଟିକ୍ ସଟ୍ ଟିକେ ଦେଖୁଛେ ଶନି ମନ୍ଦିରର ଦେଖୁନ୍ କେନ୍ତା ଲାଗୁଛି ଯେ राहु केतु गो में शकी के तो लोहे की हाथों तो